ବିଗତ କିଛିଦିନ ହେବ ଆପଣମାନେ ସମସ୍ତେ ମଧ୍ୟ ଅନୁଭବ କରିଛନ୍ତି ଓଡ଼ିଶା ବିଦ୍ୟୁତ କଟରେ ଏକ ରେକର୍ଡ ସୃଷ୍ଟି କରିବାକୁ ଯାଉଛି ଏବଂ ସବୁଠାରୁ ଦୁଃଖ ବିଷୟ ଆମେ ଆଜି ଯାହା ମହାମହିମ ରାଜ୍ୟପାଳଙ୍କୁ କହିଲୁ ବା ଲେଖିକି ଜଣେଇଛୁ ଏଠାର ମନ୍ତ୍ରୀଙ୍କର କଥାରେ କୌଣସି ମୂଲ୍ୟ ରହୁନାହିଁ ସିଏ ପ୍ରଥମରୁ କହିଥିଲେ ଯେ ଏ ବର୍ଷ ଲାଇନ୍ କଟିବ ନାହିଁ ଏବଂ ଠିକ୍ ତାପରେ ପରେ ଲାଇନ୍ କଟିଲା ଏବଂ ସେ କଥାକୁ ମନ୍ତ୍ରୀ ମହୋଦୟ କହିଲେ ଯେ ଏଇଟା ପାୱାର କଟ୍ ନୁହେଁ ଏଇଟା ଟ୍ରିପ୍ ହେଉଛି ବୋଲି ତା'ର କିଛି ଦିନ ପରେ ମନ୍ତ୍ରୀ ମହୋଦୟ ପୁଣି କହିଲେ ଯେ ଯଦି ଝଡ଼ ହୁଏ ପବନ ହୁଏ ତାହେଲେ ଯେମିତି ହେଲେ ଲାଇନ୍ କଟିବ ତା ଦେହରେ ଆମର କିଛି କହିବା ନାହିଁ ଠିକ୍ ଅଛି ସେ କଥାକୁ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କଲେ ଏବଂ ତା'ର କିଛି ଦିନ ପରେ ଝଡ଼ ନଥାଏ କି ପବନ ନଥାଏ ଲାଇନ୍ କିନ୍ତୁ କଟି ଚାଲିଥାଏ କ'ଣ କହିଲେ ନା ଇନଫ୍ରାଷ୍ଟ୍ରକ୍ଚର ଦୁର୍ବଳ ହୋଇଯାଇଛି ତେଣୁ ପ୍ରଶ୍ନ ହେଉଛି ଓଡ଼ିଶାବାସୀଙ୍କର ବିଗତ 10 ବର୍ଷ ଭିତରେ 20,000 କୋଟି ଟଙ୍କା କେନ୍ଦ୍ର ହେଉ ରାଜ୍ୟ ସରକାର ହେଉ ମିଳିତ ଭାବରେ ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ ଦିଆଯାଇଛି ସେ 20,000 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର କ'ଣ ହୋଇଛି ସେ ବିଷୟରେ ମଧ୍ୟ ଏଇଟା ଗୋଟେ ବଡ଼ ଦୁର୍ନୀତି ବୋଲି ଆମକୁ ଲାଗୁଛି ସେ ଦୁର୍ନୀତି ବିଷୟରେ କିଭଳି ଭାବରେ ସେ ଦୁର୍ନୀତି ବାହାରକୁ ଆସିପାରିବ ସେ ବିଷୟରେ ଆମେ ସିଧାସଳଖ ଭାବେ ରାଜ୍ୟପାଳଙ୍କୁ ଜଣାଇବୁ ଯେଉଁଠାରେ ରାଷ୍ଟ୍ରର 1 ନମ୍ବର ନାଗରିକ ବା ରାଷ୍ଟ୍ରପତି ଥିଲାବେଳେ ମଧ୍ୟ ପାୱାର କଟ୍ ହେଉଛି ଏବଂ ବିଶେଷ ଭାବରେ ଆପଣମାନେ 2-3 ଦିନ ତଳେ ଅନୁଭବ କରିଥିବେ ଇଣ୍ଟରନ୍ୟାସନାଲ ଯେଉଁମାନେ ମାନେ ଇଣ୍ଟରନ୍ୟାସନାଲ ଖେଳାଳିଙ୍କୁ ଠିକ୍ ଆମନ୍ତ୍ରଣ କରିଛନ୍ତି ଏବଂ ଖେଳ ଚାଲିଥିଲାବେଳେ ପାୱାର କଟ୍ ହେଉଛି ସେଠି କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କର ମୁହଁରେ କଳା ବଳିଲା ଭଳିଆ କଥା ହୋଇଛି ଏବଂ ଏ କଥାକୁ ନେଇକି ମଧ୍ୟ ଆମେ ରାଜ୍ୟପାଳ ମହୋଦୟଙ୍କୁ ଜଣାଇଲୁ ଏବଂ କିଭଳି ଭାବରେ ଏ ଯେଉଁ ମହାଦୁର୍ନୀତି ହୋଇଛି 20,000 କୋଟି ଟଙ୍କା କାରଣ ଯାହା ଯେଉଁ କମ୍ପାନୀ ନେଇଛି ସେ ତା'ର ଯାହା ଆସେସମେଣ୍ଟ 5,000-6,000 କୋଟି ଟଙ୍କାର ଆସେସମେଣ୍ଟ ହୋଇଛି ବାକି ଯେଉଁ 14,000-15,000 କୋଟି ଟଙ୍କାର ମହାଦୁର୍ନୀତି ହୋଇଛି ତା'ର ମଧ୍ୟ ପୁଙ୍ଖାପୁଙ୍ଖ ଭାବେ ତଦନ୍ତ ହେବା ଦରକାର ଏବଂ କିଏ ଆଧିରେ ଦୋଷୀ ସେମାନଙ୍କର ମୁଖା ମଧ୍ୟ ଖୋଲାଯିବା ଦରକାର କାରଣ କେଉଁଠି ନା କେଉଁଠି ରାଜ୍ୟବାସୀଙ୍କ ସାଙ୍ଗରେ ଏ ସରକାର ପ୍ରତାରଣା କରୁଛି ବିଭିନ୍ନ ବେଳେ ବିଭିନ୍ନ କମ୍ପାନୀ ନାଁ କେତେବେଳେ OERC କେତେବେଳେ ଟାଟା ପାୱାର ୟାଙ୍କ ନାଁ ନେଉଛି କିନ୍ତୁ ପ୍ରକୃତ ଦୋଷୀ ଏଠି ଓଡ଼ିଶା ସରକାର ପ୍ରକୃତ ଦୋଷୀ ଯିଏ ଅଛନ୍ତି ମନ୍ତ୍ରୀ ତେଣୁ କିଭଳି ଭାବରେ ଆର ଗୋଟେ ବିରାଟ ତଦନ୍ତ ହେବ ସେ ବିଷୟରେ ଆମେ ରାଜ୍ୟପାଳ ମହୋଦୟଙ୍କୁ ଜଣାଇଲୁ ଓଡ଼ିଶାରେ ବିଜୁଳି ଘଟଣାଟି ଏ ଦଶନ୍ଧିର ସବୁଠାରୁ ବଡ଼ ଦୁର୍ନୀତି ଏଥିରେ ଆମେ ସମସ୍ତେ ପୀଡ଼ିତ ପିଛିଲା 10 ବର୍ଷରେ 20,000 କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି ବୋଲି ସରକାର କହିଲେ ପରବର୍ତ୍ତୀ ସମୟରେ ଟାଟା ପାୱାରକୁ ଯେତେବେଳେ ହସ୍ତାନ୍ତର କଲେ ସେତେବେଳେ ଟାଟା ପାୱାର ଆକଳନ କରି କହିଲେ 5,000 କୋଟି ଟଙ୍କା ଦେଖାଯାଉଛି ଆଉ 15,000 କୋଟି କୁଆଡ଼େ ଗଲା ତା'ର ଉତ୍ତର ସରକାର ରଖିବା ଦରକାର ଟ୍ରାନ୍ସମିସନ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଟାଟା ପାୱାର ଦାୟିତ୍ୱ ନେଇଛି ଟାଟା ପାୱାର ଏକ ବ୍ୟବସାୟିକ ସଂସ୍ଥା ହୋଇଥିବାରୁ ତା'ର ଲାଭକୁ ସେ ଆଖି ଆଗରେ ରଖି ତା'ର କାରବାର କରିବ କିନ୍ତୁ ସରକାର ଦାୟିତ୍ୱ ନେବା ଦରକାର ସୁପରିଚାଳନା କରିବା ଦରକାର ଏବଂ ଲୋକେ କେମିତି ଅନ୍ଇଣ୍ଟରପ୍ଟେଡ଼ ଭାବରେ ବିଜୁଳି ପାଇବେ ତା'ର ଦାୟିତ୍ୱ ନେବା ଦରକାର କିନ୍ତୁ କ'ଣ ସରକାର କହିଲେ ମନ୍ତ୍ରୀ ମହାଶୟ କହିଲେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି କେହି ପଚାରି ନଥିଲେ ପ୍ରଥମେ ସାମ୍ନାକୁ ଆସି କହିଲେ ଏ ବର୍ଷ ପାୱାର କଟ୍ ହେବ ନାହିଁ ଯେତେବେଳେ କଟିଲା ସେ କହିଲେ କଟ୍ ହେଉନି ଇଏ ଟ୍ରିପ୍ ହେଉଛି ଥଣ୍ଡର ଷ୍ଟର୍ମ ପାଇଁ କାଟିବାକୁ ପଡ଼ୁଛି ପରବର୍ତ୍ତୀ ସମୟରେ ଯେତେବେଳେ ସବୁ କଥା ନେଡ଼ିଗୁଡ଼ କହୁଣିକି ଚାଲିଗଲା ସେତେବେଳେ କହିଲେ ଭିତ୍ତିଭୂମିର ଅପଗ୍ରେଡେସନ୍ ହେବ ଠିକ୍ ଭିତ୍ତିଭୂମି ନାହିଁ କିଏ କରିଥାନ୍ତା ପୁରା ସରକାର ସମୟରେ 40,000 କୋଟିର ଉର୍ଦ୍ଧ୍ୱ ପୁଞ୍ଜି ନିବେଶ ହୋଇଛି ଯେଉଁ ଯେଉଁମାନେ ଦାୟିତ୍ୱରେ ମନ୍ତ୍ରୀ ଦାୟିତ୍ୱରେ ଥିଲେ ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ଆମେ ମହାମହିମ ରାଜ୍ୟପାଳ ମହାଶୟଙ୍କୁ କହିଲୁ ଏଥିରେ କେନ୍ଦ୍ରୀୟ ସଂସ୍ଥାକୁ ଲଗେଇକରି ତଦନ୍ତ କରାନ୍ତୁ ଏଠି ସରକାର ସମ୍ପୃକ୍ତ ଏ ଦୁର୍ନୀତିରେ ଯେଉଁଭଳି ଘଟଣା ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଯେଉଁଭଳି ଘଟଣା ଅନ୍ତରାଷ୍ଟ୍ରୀୟ ଫୁଟବଲ ଖେଳରେ ଇଏ ଓଡ଼ିଶାର ଲୋକମାନଙ୍କର ମୁହଁରେ କଳା ବଳିଲା ଭଳି ଘଟଣାର କିଛି କମ୍ ନୁହେଁ ଆମ ସମ୍ମାନ ମାନ ଇଜ୍ଜତର ଧ୍ୱଜିଆ ଉଡ଼େଇଲେ ତା'ର ଉତ୍ତର କିଏ ଦେବ ତା'ର ମୂଲ୍ୟ କିଏ ଦେବ ଏ ଓଡ଼ିଆ ଲୋକଙ୍କର ସ୍ୱାଭିମାନକୁ ଧ୍ୱସ୍ତ ବିଧ୍ୱସ୍ତ କଲେ ସେ ଦାୟିତ୍ୱ କିଏ ନେବ ତେଣୁ ଏଇଠି ଯେଉଁ
आमे जो आज आसीलु महामहिम राज्यपाल भेटिलु ए दुर्नीति को तदंत करने निवेदन कलु केन्द्रीय संस्था द्वारा करा जाऊ एवं जो भली भाव रे एटी चंचकता करी मंत्री भिन्न भिन्न समय प्रसंग को बुले बंकेकरी विभिन्न दिग को नौचंती कंपानी टाटा पावर रो वकिलाती करुचंती ओडिया लोके केमिति बिजुली पाइबे से कथा चिंता करूनांती एतरो स्पष्ट ए दुर्नीति रे सरकार लिप्त ए दुर्नीति रे थिबा समस्त मंत्री भिन्न भिन्न समय दायित्व थिबा मंत्री माने मध्ये संपृक्त तेणु तदंत आमर दाबी एक कथा महामहिम को जणैकि आसलु।